ଧନ୍ୟବାଦ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟ ପାଇଁ। ମୁଁ ଆତ୍ମା ଶରୀର ନାମଧାରୀ ସବିତା। ମୋର ଆଜିର ଟପିକ୍ଟି ହେଉଛି କଳିଯୁଗୀ ସଂସ୍କାରର ପ୍ରଭାବ। ଆମମାନଙ୍କ ପାଇଁ ଚାରିଟା ଯୁଗ ହୋଇଥାଏ। ଚାରିଟା ଯୁଗ ହେଉଛି ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଆଉ କଳିଯୁଗ। ଏବେ ଚାଲିଛି ଚାରିଟା ଯୁଗର ଅନ୍ତ ସମୟ, କଳିଯୁଗ। କଳିଯୁଗ ନାମରେ ନାମିତ କାହିଁକି ହୋଇଛି ନା, କଳହ କ୍ଲେଶରେ ଭରପୁର ହୋଇଥିବାରୁ ଏହି ଯୁଗ, ଏହି ଯୁଗର ନାମ କଳିଯୁଗ ହୋଇଅଛି। ପ୍ରାୟତଃ ସମସ୍ତଙ୍କର ସଂସ୍କାର କୁସଂସ୍କାରରେ ପରିଣତ ହୋଇଯାଇଥାଏ। ସମସ୍ତ ନରନାରୀ ଆତ୍ମାମାନେ ଦୁଃଖ ଅଶାନ୍ତିରେ ଗତି କରିଥାନ୍ତି। ପ୍ରାୟତଃ ଘରମାନଙ୍କରେ ମହାଭାରତ ଯୁଦ୍ଧ ପରି ଦୁଃଖ ଅଶାନ୍ତିମାନ ଚାଲିଥାଏ। କାହା ଘରେ କେଉଁ କେଉଁ ପ୍ରକାରର ଯୁଦ୍ଧମାନ ଚାଲିଥାଏ। ଏହି ସମୟ ଚକ୍ରରେ ଆମମାନଙ୍କୁ କେବଳ ଭଗବାନଙ୍କର ଆଶ୍ରୟ ନେଇକରି ଏହି କଳିଯୁଗୀ ଦୁନିଆରେ ବଞ୍ଚି ରହିବା ଦରକାର। ଭଗବାନଙ୍କ ଛଡ଼ା ଏହି କଳହ କ୍ଲେଶର ଦୁନିଆରୁ, ଦୁଃଖ ଅଶାନ୍ତି ମାନଙ୍କରୁ କେହି ମଧ୍ୟ ରକ୍ଷା କରିପାରିବେ ନାହିଁ କାହାକୁ, କାହାର ମଧ୍ୟ ତାକତ ନାହିଁ। ଏଇ ଦୁନିଆର ଦୁଃଖ ଅଶାନ୍ତି କଳହ କ୍ଲେଶମାନ ଘର ଘରକା କାହାଣୀରେ ପରିଣତ ହୋଇଯାଇଛି। ଯେଉଁ ପ୍ରକାରର କାହାଣୀମାନ ସବୁ ଘଟୁଛି ଦୁନିଆରେ, ସେ ସବୁ ଆଖିରେ ଦେଖି ହେଉନାହିଁ କି କାନରେ ଶୁଣି ହେଉନାହିଁ କି ମୁଖରେ ମଧ୍ୟ ବର୍ଣ୍ଣନା କରି ହେଉନାହିଁ। କି ଧନୀ କି ଗରିବ, କି ଶିକ୍ଷିତ କି ଅଶିକ୍ଷିତ, ପ୍ରାୟତଃ ସମସ୍ତଙ୍କର ମନବୁଦ୍ଧିମାନଙ୍କର ବିଚାର, ବାଣୀ ଆଉ ବ୍ୟବହାର ମାନ ଶୂଳିର କଣ୍ଟା ପରି କଳୁଷିତ ହୋଇଯାଇଛି। ଏମିତି ଏକ ଜାଣିଥିବା ଘଟଣା ମୁଁ ବର୍ଣ୍ଣନା କରୁଛି। ଆଉ ଘଟଣାଟି ହେଉଛି ମୋର ଜଣେ ସାଙ୍ଗର। ମୋର ସେହି ସାଙ୍ଗଟି ହେଉଛି ମହିଳା, ଆଉ ମୁଁ ସେହି ମହିଳା ସାଙ୍ଗଟିର କାହାଣୀକୁ, ସତ କାହାଣୀକୁ ମୁଁ ବର୍ଣ୍ଣନା କରୁଛି। ସେଇ ମହିଳା ସାଙ୍ଗଟି ତାର ସ୍ୱାମୀ ଆଉ ତାର ଦୁଇ ପିଲାଙ୍କ ସହିତ ରହୁଥାଏ। କିଛି ଦିନ ରହିବା ପରେ ସେଇ ସାଙ୍ଗଟିର ବାପା, ସେଇ ମହିଳା ସାଙ୍ଗଟିର ବାପା ଝିଅ ପାଖକୁ ରହିବା ପାଇଁ ଆସିଲେ। କାହିଁକି ନା ତା ବାପାଙ୍କର ସେଇ ଜାଗାକୁ ଟ୍ରାନ୍ସଫର୍ ହୋଇଯାଇଥାଏ। ତେଣୁକରି ସେ ଝିଅ ପାଖରେ ରହିବା ପାଇଁ ଇଚ୍ଛା କଲେ ଆଉ ଝିଅ ପାଖରେ ମଧ୍ୟ ରହିଲେ। ବାପା ଆସିକି ରହିଲା ପରେ ଗୋଟେ ମୋଟର ସାଇକେଲ ଆଣିକି ତାଙ୍କ ଘରେ, ସେ ସାଙ୍ଗ ଘରେ ରଖିଲେ, ସେ କୁଆଡ଼େ କେତେବେଳେ ନେଇକରି ଯିବେ ବୋଲି। କିନ୍ତୁ ଅଫିସ୍ ଗଲାବେଳେ ସେ ସାଇକେଲରେ ହିଁ ଯାଉଥାନ୍ତି। ହେଲେ ଯେତେବେଳେ ଘରେ ଗାଡ଼ିଟିକୁ ରଖିକି ଯାଆନ୍ତି, ସେ ସାଙ୍ଗଟିର ସ୍ୱାମୀ ମଝି ମଝିରେ କେବେ କେବେ ସେଇ ଗାଡ଼ିଟିକୁ କେଉଁଆଡ଼େ କେଉଁଆଡ଼େ ନେଇକରି ଯାଆନ୍ତି। ବାପା ଜାଣିପାରିଲେ ଜ୍ୱାଇଁ ଗାଡ଼ି ନେଇକି ଯାଉଛନ୍ତି। ବାପା ଝିଅକୁ କହିଲେ, ଜ୍ୱାଇଁ ମୋର ଗାଡ଼ି କାହିଁକି ନେଇକରି ଯାଉଛନ୍ତି ବୋଲି ବିରକ୍ତ ହେଲେ। ସେଇ ସାଙ୍ଗଟି ତା'ର ସ୍ୱାମୀକି କହିଲା, ବାପା ବିରକ୍ତ ହେଉଛନ୍ତି, ତାଙ୍କ ଗାଡ଼ି କୁଆଡ଼େ ନିଅ ନାହିଁ। ତାଙ୍କୁ କହିବାରୁ ସିଏ ଜମା ଶୁଣିଲେ ନାହିଁ। ସିଏ କହିଲେ ଯେ ତୁମ ବାପା ଆମ ସହିତ ରହୁଛନ୍ତି, ମୁଁ ଟିକେ କେଉଁଆଡ଼େ ଗାଡ଼ି ନେଲେ ମୋତେ ବିରକ୍ତ ହେଇକି କହୁଛନ୍ତି। ଏଇଭଳି କହିକି ସିଏ ଜମା ଆଉ ଶୁଣିଲେ ନାହିଁ। ତାପରେ ସାଙ୍ଗଟି କ'ଣ କଲା, ତା'ର ବାପାଙ୍କୁ କହିଲା, ବାପା ଜ୍ୱାଇଁ ତ ଶୁଣୁନାହାନ୍ତି, ସେ ନେଇକି ପଳାଉଛନ୍ତି, ତମେ ତୁମ ଗାଡ଼ିଟିକୁ ଗାଁରେ ରଖିଦେଇକି ଆସ। ସିଏ କହିଲେ, ନାଇଁ ନାଇଁ, ମୁଁ ଏଇଠି ରହୁଛି, ମୁଁ ଗାଡ଼ିଟିକୁ ଏଇଠି ରଖିବି, ମୋତେ ଯୁଆଡ଼େ ମୁଁ ଯିବାକୁ ପଡ଼ିବ ମୁଁ ସେଇ ଗାଡ଼ିଟିକୁ ନେଇକି ଯିବି। ବାପା ଶୁଣିଲେନି କି ସ୍ୱାମୀ ମଧ୍ୟ ଶୁଣିଲେନି। ସାଙ୍ଗଟିର ମୁଣ୍ଡ ପୁରା ଖରାପ ହେଇଗଲା। ସିଏ କ'ଣ କରିଲା, ଦୁଇ ଜଣ ଯାକ କିଏ ବି କହିଲେ ଶୁଣୁନାହାନ୍ତି। ସେ ସାଙ୍ଗଟି କାହାଠାରୁ କେମିତି ଜାଣିକରି ସେ ଜାଣିବାକୁ ପାଇଲା ଯେ ଗାଡ଼ିର ଆଗ ଚକାକୁ ଯଦି ପଛକୁ ପଛକୁ ଘୂରେଇବ, ଗାଡ଼ିର ମିଟର କଣ୍ଟା ପଛକୁ ପଛକୁ ଆସିବ ଗାଡ଼ିଟି ଯେତେ ବାଟ ଆଗକୁ ଯାଇଥିବ, ସେତେ ବାଟ ପଛକୁ ଫେରି ତା'ର ସେଇ ଜାଗାରେ କଣ୍ଟା ରହିବ। ସେ ସେଇଭଳି ସ୍ୱାମୀ ଆଣିକି ଗାଡ଼ି ରଖିଲା ପରେ ବାପା ଅଫିସରୁ ଆସିବା ପୂର୍ବରୁ ସେଇ ସାଙ୍ଗଟି ଏଇଭଳି ଚକ ପଛକୁ ପଛକୁ ଘୂରେଇକି ମିଟର କଣ୍ଟାକୁ ତା ଜାଗାରେ ରଖୁଥିଲା। ଏମିତି ପ୍ରାୟ 3-4 ବର୍ଷ ଧରି ସାଙ୍ଗଟି ସ୍ୱାମୀ ଆଉ ବାପାଙ୍କ ପାଇଁ ଏଇଭଳି ହିଁ କରୁଥିଲା। ଶେଷରେ ତା'ର ହାତ ବିନ୍ଧା ହୋଇ ସ୍ପଣ୍ଡଲାଇସ୍ ବେମାରରେ ଆକ୍ରାନ୍ତ ହେଲା, ମୁହଁ ବେକ ବୁଲିଗଲା, ପାରାଲିସ୍ ବେମାରରେ ପଡ଼ିଲା। ଏସବୁ କଷ୍ଟ ପାଇକି 5-6 ମାସ ବିତିଲା ପରେ ଧୀରେ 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 କରିକି ତା ଦେହ ଭଲ ହେଲା। ସିଏ ଏଇ କଷ୍ଟ ଭିତରେ ଗତି କରିକିରି ତା'ର ବେମାରକୁ ଭୋଗ କଲା। ତେଣୁ ମୁଁ କହିବାର ତାତ୍ପର୍ଯ୍ୟ ହେଉଛି, ସମସ୍ତେ ଶାନ୍ତ ସରଳ ହେବା ଦରକାର, କିନ୍ତୁ ଶକ୍ତିଶାଳୀ ବି ହେବା ଦରକାର। ଏବେ ସମସ୍ତଙ୍କର ସଂସ୍କାର ଖରାପ ହୋଇଯାଇଛି। କାହା ମନରେ ଦୟା ନାହିଁ, ମାୟା ନାହିଁ, କରୁଣା ନାହିଁ। ତେଣୁକରି ପ୍ରତ୍ୟେକ କ୍ଷେତ୍ରରେ ନିଜକୁ ହିଁ ମଜବୁତ ହେବାକୁ ପଡ଼ିବ, ଶକ୍ତିଶାଳୀ ହେବାକୁ ପଡ଼ିବ। ଏବେ ମୋର ସାଙ୍ଗଟି ସମ୍ପୂର୍ଣ୍ଣ ଭଗବାନଙ୍କ ଲାଇନରେ ରହି ବହୁତ ଶକ୍ତିଶାଳୀ ବନିଯାଇଛି। କାହିଁକି ସେ ବହୁତ ଶାନ୍ତ ସରଳ ରହିକରି ବହୁତ କଠିନ କଠିନ ପରିସ୍ଥିତିରେ ଗତି କରି ନିଜକୁ, ଶରୀରକୁ ଆଉ ମନକୁ ବହୁତ କଷ୍ଟ ହୋଇଛି। ଧନ୍ୟବାଦ।